ଆପଣମାନେ ଯେମିତି ମୋର ପୂର୍ବ ସର୍ଟ ଭିଡ଼ିଓରେ ଦେଖିଥିବେ କି ଆମେ ଆଜି ଯାଉଛୁ ବାଲଡିହା ଡ୍ୟାମ୍କୁ ବୁଲାବୁଲି କରିବା ପାଇଁ। ବାଲଡିହା ଡ୍ୟାମ୍ ପ୍ରାୟ ଆମ ଘରୁ 80-90 କିଲୋମିଟର ରାସ୍ତା। ସେଥିପାଇଁ ଆମେ ଟିକେ ଅଧା ରାସ୍ତାରେ ଛିଡ଼ା ହେଇକି ଟିକେ ରେଷ୍ଟ ନେଲୁ। ତାପରେ ପୁଣି ଆମେ ବାହାରି ପଡ଼ିଲୁ। ଏବେ ଆମେ ବିର୍ସା ମୁଣ୍ଡା ଷ୍ଟାଚ୍ୟୁ ଆଗ ବାଟେ ଭୁଲରେ ଆସିକି ଆମେ ପହଞ୍ଚିଗଲୁ ଏବେ ଶିମିଳିପାଳ ଅଭୟାରଣ୍ୟରେ। ତାପରେ ଏଠି ଟିକେ ଲୋକଙ୍କୁ ପଚାରିକି, ଲୋକଙ୍କର ସାହାଯ୍ୟ ନେଇକି ଆମେ ଏବେ ଆସିକି ପହଞ୍ଚିଗଲୁ ବାଲଢିଆ ଡ୍ୟାମ୍ରେ। ଆମେ ଆସିଲା ପୂର୍ବରୁ ଦେଖିପାରୁଥିଲୁ ଲୋକଙ୍କର କେମିତି ଭିଡ଼ ଲାଗିଛି, କାହିଁକିନା ଏଠି ବର୍ଷା ଟାଇମ୍ରେ ହିଁ ଲୋକଙ୍କର ପୁରା ଗହଳି ଲାଗେ। ଆମେ ଏଠି ଟିକେ ବୁଲାବୁଲି କରିଥାଉ, ସେଇ ଟାଇମ୍ରେ ମନ ହେଲା ଗାଧୋଇବା ପାଇଁ, କାହିଁକିନା ଆମର ପ୍ଲାନିଂ ନଥିଲା ଗାଧୋଇବାର। ଆମେ ଆସିଥିଲେ ସେମିତି ବୁଲାବୁଲି କରିବା ପାଇଁ। ଏଠିର ସୁନ୍ଦର ଦୃଶ୍ୟ ଦେଖି ଆମର ମନ ହେଲା ଗାଧୋଇବା ପାଇଁ। ଆମେ ସେଥିପାଇଁ ବାହାରି ପଡ଼ିଲୁ ଗାଧୋଇବା ପାଇଁ। ତାପରେ ଝରଣାର ଆନନ୍ଦ ନେଇକି ଟିକେ ଗାଧେଇ ପାଧେଇ ବୁଲାବୁଲି କରିକି ଆମେ ପୁଣି ବାହାରି ପଡ଼ିଲୁ ଏବେ ଘରକୁ। ମୟୂରଭଞ୍ଜ ଆସିକି ଚିକେନ୍ ଭାତ ନ ଖାଇକି ଘରକୁ ଫେରିଯିବା ସେଇଟା କେବେ ହେବ? ସେଥିପାଇଁ ଆମେ ଏବେ ଆସିକି ପହଞ୍ଚିଗଲୁ ବାରିପଦାରେ ଥିବା ମହୁଆ ହୋଟେଲରେ। ସେଠି ଆମେ ବସିକି ଟିକେ ଚିକେନ୍ ଝୋଳ ଖାଇକି ବାହାରି ପଡ଼ିଲୁ ଘରକୁ।